2024 ପାଇଁ ବିଜେପିର ସୁପର ପ୍ଲାନ ନିର୍ବାଚନ ମୈଦାନରେ ଓହ୍ଲାଇବେ ବରିଷ୍ଠ ନେତା ବରିଷ୍ଠ ନେତାଙ୍କ ଉପରେ ରହିବ ଗୁରୁଦାୟିତ୍ୱ ଲୋକସଭା ନିର୍ବାଚନ ପାଇଁ 6 ମାସରୁ କମ୍ ସମୟ ବାକି ଅଛି ଏଭଳି ପରିସ୍ଥିତିରେ ବିଜେପି 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି ଲୋକସଭା ନିର୍ବାଚନରେ ଦଳର ବରିଷ୍ଠ ନେତାମାନଙ୍କୁ ମୈଦାନରେ ଓହ୍ଲାଇବାକୁ ପ୍ରସ୍ତୁତ କରୁଛି ବିଜେପି ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପାର୍ଥିଙ୍କ ତାଲିକାରେ କେନ୍ଦ୍ରରେ ମନ୍ତ୍ରୀ ଥିବା ଅନେକ ରାଜ୍ୟସଭା ସାଂସଦଙ୍କ ନାଁ ମଧ୍ୟ ରହିବ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବିଜେପି ସେହି ବରିଷ୍ଠ ନେତାମାନଙ୍କୁ ବାଛିଛି ବିଶେଷ କରି ଯେଉଁମାନେ ରାଜ୍ୟସଭାରେ ତୃତୀୟ ଥର ପାଇଁ କାର୍ଯ୍ୟ କରୁଛନ୍ତି ଯାହାଫଳରେ ସେମାନେ ସଂସଦରେ ସେମାନଙ୍କ ସ୍ଥାନ ନିଶ୍ଚିତ କରିପାରିବେ ଏଥିସହ ସେହି ନେତାମାନେ ମଧ୍ୟ ଅଛନ୍ତି ଯେଉଁମାନେ ମୋଦି ସରକାରରେ କ୍ୟାବିନେଟ୍ରେ ମନ୍ତ୍ରୀ ଅଟନ୍ତି ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ସୂତ୍ରରୁ ପ୍ରକାଶ ଯେ ଏହିପରି ନେତାମାନଙ୍କୁ ନିଜ ପସନ୍ଦର ଆସନ ବାଛିବା ପାଇଁ ସ୍ୱାଧୀନତା ଦିଆଯାଇଛି ଦଳ ସହିତ ଜଡ଼ିତ ଏକ ସୂତ୍ରରୁ ପ୍ରକାଶ ଯେ ବୁଧବାର ଦଳର ଜାତୀୟ ନେତୃତ୍ୱଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂଗଠନିକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏହି ବୈଠକରେ ମଧ୍ୟପ୍ରଦେଶ ରାଜସ୍ଥାନ ଏବଂ ଛତିଶଗଡ଼ରେ 4 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ 18 ଜଣ ସାଂସଦଙ୍କୁ ମଧ୍ୟ ଦେଇଥିବା ବିଧାନସଭା ନିର୍ବାଚନର ଉଦାହରଣ ଦିଆଯାଇଛି ସୂଚନା ଅନୁସାରେ ଭଲ ଫଳାଫଳ ଦେଖିବାକୁ ମିଳିଥିଲା ସେ କହିଛନ୍ତି ଯେ ଦିଲ୍ଲୀରୁ ଅତି କମ୍ରେ 2 ଜଣ ବସିଥିବା କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅତି କମ୍ରେ 2 ଜଣ ଦଳର ଷ୍ଟଲୱାର୍ଟଙ୍କୁ ମୈଦାନରେ ଓହ୍ଲାଯିବ ବୋଲି ଆଶା କରାଯାଉଛି ରାଜ୍ୟସଭା ସାଂସଦ ଥିବା କେନ୍ଦ୍ରମନ୍ତ୍ରୀମାନେ ହେଲେ ରାଜୀବ ଚନ୍ଦ୍ରଶେଖର ପୀୟୂଷ ଗୋଏଲ ନିର୍ମଳା ସୀତାରମଣ ଏସ୍ ଜୟଶଙ୍କର ଧର୍ମେନ୍ଦ୍ର ପ୍ରଧାନ ଭୂପେନ୍ଦ୍ର ଯାଦବ ହାର୍ଦ୍ଦିକ ସିଂ ପୁରୀ ମନସୁଖ ମାଣ୍ଡଭିୟା ଅଶ୍ୱିନୀ ବୈଷ୍ଣବ ପୁରୁଷୋତ୍ତମ ରୂପାଲା ଅଶ୍ୱିନୀ ବୈଷ୍ଣବ ଜ୍ୟୋତିରାଦିତ୍ୟ ସିନ୍ଧିଆ କର୍ଣ୍ଣାଟକର ଚନ୍ଦ୍ରଶେଖର ଏବଂ ସୀତାରମଣ ମହାରାଷ୍ଟ୍ରର ଗୋଏଲ ଏବଂ ଗୁଜରାଟର ରୂପାଲା 9 ଜଣ ବିଜେପି ନେତାଙ୍କ ମଧ୍ୟରେ ଅଛନ୍ତି ଯେଉଁମାନେ ବର୍ତ୍ତମାନ ତୃତୀୟ ଥର ପାଇଁ ରାଜ୍ୟସଭା ସାଂସଦ ହୋଇସାରିଛନ୍ତି ଏହି ତାଲିକାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ ସାମିଲ ହୋଇଛନ୍ତି ଅନ୍ୟପକ୍ଷରେ ବିଜେପି ସଭାପତି ଜେପି ନଡ୍ଡା ମଧ୍ୟ ହିମାଚଳ ପ୍ରଦେଶର ଜଣେ ରାଜ୍ୟସଭା ସାଂସଦ ବ୍ୟୁରୋ ରିପୋର୍ଟ ରାଇଜିଂ ଓଡ଼ିଶା